ଏସି କମ୍ପ୍ରେସର ବିସ୍ଫୋରଣରେ ଜଣେ ମୃତକଙ୍କ ପରିଚୟରେ ସୃଷ୍ଟି ହୋଇଛି ବିରାଟ ଦ୍ୱନ୍ଦ୍ୱ। ମୃତ ଘୋଷିତ ଦିଲୀପ ସାମନ୍ତରାୟ ପ୍ରକୃତରେ ଜୀବିତ କି ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଗତ 30 ତାରିଖରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ତାଙ୍କ ପରିଚୟ ସେତେବେଳେ ଦିଲୀପ ସାମନ୍ତରାୟ ବୋଲି କୁହାଯାଇଥିଲା ଏବଂ ଦିଲୀପଙ୍କ ପରିବାର ଲୋକେ ଦଗ୍ଧ ମୃତଦେହକୁ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିସାରିଛନ୍ତି। ହେଲେ ଚାଞ୍ଚଲ୍ୟକର କଥା ହେଉଛି, ହାଇଟେକ୍ ମେଡିକାଲର ଆଇସିୟୁରେ ଅନ୍ୟ ଜଣେ ଆହତ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି ଭାବି ଯାହାଙ୍କର ଚିକିତ୍ସା ଚାଲିଥିଲା ସେ ଗତକାଲି ଭେଷ୍ଟିଲେଟରରୁ ବାହାରିବା ପରେ ନିଜ ନାଁ ଦିଲୀପ ସାମନ୍ତରାୟ ବୋଲି କହିଛନ୍ତି। ମନସ୍ତତ୍ତ୍ୱବିତ୍ ତାଙ୍କୁ ଦିଲୀପଙ୍କ ସମଗ୍ର ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ ଏବଂ ସେ ସବୁ ଠିକ୍ ଠିକ୍ ଉତ୍ତର ଦେଇଥିଲେ। ଏନେଇ ହାଇଟେକ୍ ମେଡିକାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏସବୁ ଦ୍ୱନ୍ଦ୍ୱ ଭିତରେ ଅତି ଉଦ୍ବେଗଜନକ କଥା ହେଉଛି, ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ଭାବି ତାଙ୍କ ପତ୍ନୀ ସୋନା ସାମନ୍ତରାୟ କିଛିଦିନ ତଳେ ଆତ୍ମହତ୍ୟା କରିସାରିଛନ୍ତି। ଗତ ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ପାଣ୍ଡରାସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରେ ଏକ ଆଉଟ୍ସୋର୍ସିଂ ଏଜେନ୍ସି ଦ୍ୱାରା ଏହି ଏସି ମରାମତି ଚାଲିଥିବା ବେଳେ କମ୍ପ୍ରେସର ବିସ୍ଫୋରଣ ଘଟିଥିଲା। ଏଥିରେ ଏଯାବତ୍ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ହାଇଟେକ୍ ମେଡିକାଲ ପକ୍ଷରୁ କୁହାଯାଇଛି ଯେ ବିସ୍ଫୋରଣ ପରେ ଆଉଟ୍ସୋର୍ସିଂ ଏଜେନ୍ସିର ଯେଉଁ କର୍ମଚାରୀ ଆହତମାନଙ୍କୁ ଉଦ୍ଧାର କରି ଆଣିଥିଲେ ସେ ହିଁ ସେମାନଙ୍କ ନାଁ ଚିହ୍ନଟ କରିଥିଲେ। ହସ୍ପିଟାଲ ପକ୍ଷରୁ କେବଳ ଚିକିତ୍ସା କରାଯାଇଛି ଏବଂ ସମସ୍ତ ପ୍ରୋଟୋକଲ୍ର ଅନୁପାଳନ କରାଯାଇଛି। ସେପଟେ ଭେଷ୍ଟିଲେଟରରୁ ବାହାରିଥିବା ବ୍ୟକ୍ତି ପ୍ରକୃତରେ ଦିଲୀପ ନା ଜ୍ୟୋତିରଞ୍ଜନ ତାହା ଏବେ ବି ସ୍ୱଷ୍ଟ ହୋଇନି ବୋଲି କହିଛନ୍ତି ହାଇଟେକ୍ ସିଇଓ। କାରଣ ନିଜକୁ ଦିଲୀପ ବୋଲି କହୁଥିବା ବ୍ୟକ୍ତିଙ୍କୁ ଜ୍ୟୋତିରଞ୍ଜନଙ୍କ ବାପା ଏବେ ମଧ୍ୟ ନିଜ ପୁଅ ବୋଲି ଦାବି କରୁଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ପୃକ୍ତ ଆଉଟ୍ସୋର୍ସିଂ କର୍ମଚାରୀ କହିଛନ୍ତି ଯେ ସେ କେବଳ ଘଟଣାସ୍ଥଳରେ ଉପସ୍ଥିତ କର୍ମଚାରୀଙ୍କର ନାଁ କହିଥିଲେ, କାହାର ନାଁ କ'ଣ ସେ ଚିହ୍ନଟ କରିନଥିଲେ। ଯୋଉ ଚାରିଜଣ ୱାର୍କର୍ସଙ୍କର ଇଞ୍ଜୁରୀ ହେଇଥିଲା, କମ୍ପ୍ରେସର୍ର ଯୋଉ ଇନ୍ସିଡେଣ୍ଟ ହେଇଥିଲା, ଚାରିଜଣ ଯାକ ଆମ ହସ୍ପିଟାଲର ଷ୍ଟାଫ୍ ନୁହନ୍ତି, ସେମାନେ ଆଉଟ୍ସୋର୍ସ ଏଜେନ୍ସିର ଷ୍ଟାଫ୍। ତାଙ୍କର ଆଇଡେଣ୍ଟିଫିକେସନ୍ ବି ଆଉଟ୍ସୋର୍ସ ଏଜେନ୍ସିର ଜଣେ ଷ୍ଟାଫ୍ କରିଥିଲେ। 30th ଗୋଟେ ପେସେଣ୍ଟଙ୍କର ଡେଥ୍ ହେଲା, ଯାହାର ଆଇଡେଣ୍ଟିଫିକେସନ୍ ଆମକୁ ଦିଆହେଇଥିଲା ଆଜ୍ ମିଷ୍ଟର ଦିଲୀପ ସାମନ୍ତରାୟ। ତାଙ୍କର ଆମେ ପୁଲିସକୁ ଇନ୍ଫର୍ମେସନ୍ ଦେଲୁ, ଯୋଉ ପ୍ରୋସିଜର ଆମର ଫଲୋ କରାହୁଏ ଗୋଟେ ଏମ୍ଏଲ୍ସି କେସ୍ର, ଆମେ ପୁଲିସକୁ ଇନ୍ଫର୍ମେସନ୍ ଦେଲୁ। ପେସେଣ୍ଟର ରିଲେଟିଭ୍ସ ମାନେ ସମସ୍ତେ ବଡି ଆଇଡେଣ୍ଟିଫାଇ କଲେ, ଇନ୍କ୍ୱେଷ୍ଟ ସାଇନ୍ କଲେ, ତାପରେ ପୁଲିସ ତାଙ୍କର ଯାହା ରିକ୍ୱାର୍ଡ ପ୍ରୋସିଜର ସେମାନେ କଲେ, ତାପରେ ବଡିକୁ ହ୍ୟାଣ୍ଡ ଓଭର କରାହେଲା ପେସେଣ୍ଟ ରିଲେଟିଭ୍ସକୁ। ଦୁଇ ଜଣ ପେସେଣ୍ଟଙ୍କର ଏବେ ଲାଇଫ୍ ଅଛି, ଜଣେ ହେଲେ ମିଷ୍ଟର ସୀମାଞ୍ଚଲ ଆଉ ଜଣେ ଆଲିଜ୍ଡଲି ମିଷ୍ଟର ଜ୍ୟୋତି ମଲ୍ଲିକ, ଯାହାକୁ ଆମକୁ ଆଇଡେଣ୍ଟିଫିକେସନ୍ ଦିଆହେଇଥିଲା। ସିଏ ଭେଷ୍ଟିଲେଟରରେ ଥିଲେ, ସକାଳେ ତାଙ୍କ ଭେଷ୍ଟିଲେଟର କଢା ହେଲା, ସେ ଟିକେ ବେଟର ଫିଲ୍ କଲେ। ଇଭିନିଂ ରାଉଣ୍ଡସ୍ରେ ଯେତେବେଳେ ଡକ୍ଟର ଗଲେ ଚେକ୍ କରିବା ପାଇଁ, ନର୍ମାଲି ଗୋଟେ ପେସେଣ୍ଟକୁ ପଚାରନ୍ତି ଭାଇ ତମ ନାଁ କ'ଣ କୋଉଠୁ, ସିଏ ରେସ୍ପଣ୍ଡ କଲା ଦିଲୀପ, ମୁଁ ଦିଲୀପ ସାମନ୍ତରାୟ ବୋଲିକି। କିଛି ଲୋକ ବିଲିଭ୍ କରୁଛନ୍ତି କି ସିଏ ଦିଲୀପ ସାମନ୍ତରାୟ, କିନ୍ତୁ ଜ୍ୟୋତି ମଲ୍ଲିକର ପେସେଣ୍ଟ କହୁଛନ୍ତି କି ନା ସେ ଜ୍ୟୋତି ମଲ୍ଲିକ, ତା ନିଜ ବାପା ବେଶୀ ସିଏ କହୁଛନ୍ତି କି ନା ଇଏ ଜ୍ୟୋତି ମଲ୍ଲିକ, କାହିଁକିନା ତାଙ୍କ ଗୋଡ଼ରେ ଗୋଟେ ଆଇଡେଣ୍ଟିଫିକେସନ ମାର୍କ ଥିଲା ଯୋଉଟାକି ୟାର ଅଛି। ତ ଆମେ କିଛି କନ୍କ୍ଲୁଜନ୍ରେ ଆସିପାରିଲୁନି ସାର୍, ଆଉ ଆଜ୍ ଅ ହସ୍ପିଟାଲ ଆମ କାମ ହେଲା ଟ୍ରିଟମେଣ୍ଟ, ଆମେ ସେଟା କଣ୍ଟିନ୍ୟୁ କରୁଛୁ ଏଇନା। ଆମେ ପୁଲିସ ଷ୍ଟେସନକୁ ଇନଫର୍ମ କରିଦେଇଛୁ କି ଏମିତି ଇସ୍ୟୁ ହେଇଛି ବୋଲିକି, ଆମେ ୱେଟ୍ କରୁଛୁ କି ସେମାନେ ଆକ୍ସନ। ପଡ଼ିଲା ବେଳକୁ ତ ବଡିକୁ ଖୋଲା ହେଇଥାଏ, 95% ବନ୍ଦ ଥିଲା, ମୁହଁ ଜଣାପଡ଼ୁନଥିଲା, ବହୁତ ଲୋକ ଇମୋସନାଲି ସର୍ଚାର୍ଜ ଥାନ୍ତି, ଲାଗେ କି ମୋର ହିଁ ଇଏ ମରିଯାଇଛି, ସୋ ମେ ବି ଆଇଡେଣ୍ଟିଫାଇ କରିପାରିଲେନି। କିନ୍ତୁ ଦେଖନ୍ତୁ, ଜ୍ୟୋତି ମଲ୍ଲିକର ଫ୍ୟାମିଲି ମେମ୍ବର ଛଅ ଦିନ ଆଣି ଜ୍ୟୋତି ପାଖକୁ ଯାଉଛନ୍ତି, ଡେଲି ତାଙ୍କ ସାଙ୍ଗେ କଥା ହେଉଛନ୍ତି ବୋଲି ନାଁ ପଚାରୁଛନ୍ତି, ସେ ହଁ କରୁଛନ୍ତି, ସେମାନେ ସିଓର କି ସେମାନଙ୍କର ତାଙ୍କ ପୁଅ ବଞ୍ଚିଛି। ଆଜି ଯେତେବେଳେ ଭେଣ୍ଟିଲେଟର କଡ଼ା ହେଲା, ତାପରେ ବି ତାଙ୍କ ବାପା ଜ୍ୟୋତି ମଲ୍ଲିକ ବାପା ଜ୍ୟୋତି ବୋଲି ଡାକିଛନ୍ତି, ସେ ହଁ କରିଛି, ଯାହା ବାପା କହିବା ଲୋକ ବାର ବାର କହିଛନ୍ତି, ଆମେ ରେକର୍ଡିଂ ବି ରଖିଛୁ ତାର, ମୋତେ ଲାଗୁଛି ସେତେବେଳକୁ ଗୋଟେ ସିଏ ତାପରେ କହିଲେ କି ମୁଁ ଦିଲୀପ ସାମନ୍ତରାୟ। ଯେତେବେଳେ ଏଇ ଜିନିଷ କହିଲା, କ'ଣ ହୁଏ କି ଯେତେବେଳେ ଆଇସିୟୁରେ ଜଣେ ବହୁତ ଟାଇମ୍ ରୁହେ କି ଜଣେ ବର୍ନ ୟୁନିଟ୍ରେ ଥାଏ, ତାକୁ ଟ୍ରମାର ଯୋଗୁଁ ଏମିତି କଥା କହିପାରେ, ଡେଲିରିୟମ୍ ଯୋଗୁଁ ଏମିତି କଥା କହିପାରେ, ସାଇକୋସିସ୍ ଯୋଗୁଁ ଏମିତି କଥା କହିପାରେ, କିଛି ବି ଯୋଗୁଁ ଏମିତି କଥା କହିପାରେ। ତ ଏ ଦୁଇ ଫ୍ୟାମିଲିକୁ ଡାକିଲି, କାହିଁ ଦେଖନ୍ତୁ ଗୋଟେ କନ୍ଫ୍ଲିକ୍ଟ ହେଉଛି, କନ୍ଫ୍ଲିକ୍ଟଟାକୁ କେମିତି ଆମେ ରିଜଲ୍ଭ କରିବା। ତ ମୁଁ ସବୁ ଜିନିଷ ପଚାରିଲି, ନା ଗାଁ, ସ୍ତ୍ରୀ, ନା ଛୁଆ, ମାନେ ଏଭ୍ରିଥିଙ୍ଗ, ସବୁ ଜାଗାର ଆନ୍ସର ସେ ଠିକ୍ ଦେଲେ, ଦିଲୀପ ସାମନ୍ତରାୟ ଭଳିଆ ହିଁ ଉତ୍ତର ଦେଲେ, ମାନେ ମୁଁ ଟିକେ ଏପଟ ସେପଟ କରିକି ବୁଲେଇକି ଟିକେ କ୍ୱେଶ୍ଚିନ୍ ପଚାରିଲି, ସବୁ ଜିନିଷ ପରଫେକ୍ଟ କଲେ। ମୁଁ ଯେତେବେଳେ ମାମଦାରେ ଡାକିଲି ସେ ହଁ କଲେ, ତାପରେ ସାର୍ ସବୁ ପଚାରିଲେ ଘରର, ମାନେ ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ବୋଉଙ୍କ ନାଁ କ'ଣ, ତାଙ୍କ ଗାଁ କୋଉଠି, ତାଙ୍କ ସ୍ତ୍ରୀଙ୍କର ନାଁ କ'ଣ, ତାଙ୍କ ଶ୍ୱଶୁରଙ୍କର ନାଁ କ'ଣ, ତାଙ୍କ ଶ୍ୱଶୁର ଘର କୋଉଠି, କୋଉଠି ରହୁଥିଲ, ସବୁ ଜିନିଷ ସେ କହିଲେ, ଠିକ୍ ଠିକ୍ ହିଁ କହିଲେ। 31 ତାରିଖ ଦିନ ଆମେ ଯେତେବେଳେ ନେଲୁ ତାଙ୍କୁ ଏଠୁ,
ତ ସେ ପୁରା ଜରିରେ କଭର ହେଇକି ଥିଲେ ତ ସିଏ ଖାଲି ଆମେ ତାଙ୍କ ମୁହଁଟା ଦେଖିଲୁ ମୁହଁ ତ ପୁରା ଟୋଟାଲ ପୋଡି ଯାଇଛି ପୁରା ଫୁଲି ଯାଇଛି ଜଣା ପଡ଼ିଲା ନା ଆଜି କଣ ଦେଖିଲେ ଆପଣ ଆଜି ଦେଖିଲେ ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି ମତେ ପଚରା ହେଇଛି ପ୍ରେସିଡେଣ୍ଟ କୋଉମାନେ ଅଛନ୍ତି ଛାତ ଉପରେ କୋଉମାନେ ଥିଲେ ଯେ ମୁଁ ଜାଣିଛି ଏଇମାନେ ଏଇମାନେ ଥିଲେ କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ନାଁ ମୁଁ ଜାଣିନଥିଲି ତିନିଟା ଯୋଉ ପ୍ରେସିଡେଣ୍ଟ ଥିଲେ ଏସି କାମ କରୁଥିଲେ ସେମାନଙ୍କୁ ମୁଁ ଜାଣିଥିଲି ନା ସେତେବେଳେ କଣ ହେଲା ଯେତେବେଳେ ପ୍ରେସିଡେଣ୍ଟ କ୍ରାଉଡ ଆଇସିୟୁରେ କ୍ରାଉଡ ବଢିଯାଇଛି ସମସ୍ତେ ପଶି ଯାଇଛନ୍ତି ଆଉ ତା ଭିତରେ ଆଉ ଇଏ କରିବେ କାରଣ ସେତେବେଳେ ବି ମୋ କଣ୍ଡିସନ ଠିକ ନଥିଲା ଏଭଳି ଚାଞ୍ଚଲ୍ୟକର ଚିନ୍ତାଜନକ ଦୁଃଖଜନକ ଓ ଉଦ୍ବେଗଜନକ ଖବର ସାମ୍ନାକୁ ଆସିବା ପରେ ଉଠୁଛି ଅନେକ ପ୍ରଶ୍ନ ଯଦି ପ୍ରକୃତରେ ନିଜକୁ ଦିଲୀପ ସାମନ୍ତରାୟ ଦାବି କରୁଥିବା ବ୍ୟକ୍ତିଙ୍କର କଥା ସତ ହୁଏ ତେବେ ମୃତକ ଚିହ୍ନଟରେ ଏଭଳି ଗୁରୁତର ତ୍ରୁଟି ହେଲା କେମିତି ଯେଉଁ ପରିସ୍ଥିତିରେ ଉପୁଜିଲା ଏଭଳି ସାଂଘାତିକ ଦ୍ୱନ୍ଦ୍ୱ ବା କେଉଁ ପରିସ୍ଥିତିରେ ଉପୁଜିଲା ଏଭଳି ସାଂଘାତିକ ଦ୍ୱନ୍ଦ୍ୱ ତାହା ସାମ୍ନାକୁ ଆସିବା ଉଚିତ ଘଟଣା ପଛରେ କାହାର ଅବହେଳା ଏଥିପାଇଁ ଦାୟୀ କିଏ କାହା ଭୁଲ ପାଇଁ ଅକାରଣରେ ଚାଲିଗଲା ଆଉ ଗୋଟିଏ ଜୀବନ ଦିଲୀପ ସାମନ୍ତରାୟଙ୍କ ପତ୍ନୀଙ୍କ ଆତ୍ମହତ୍ୟା ପାଇଁ କିଏ ହେବ ଦାୟୀ ହସ୍ପିଟାଲ କର୍ତ୍ତୃପକ୍ଷ ଆଉଟସୋର୍ସିଂ ଏଜେନ୍ସି ନା ପରିବାର ବର୍ଗ ପୋଲିସ ତଦନ୍ତରୁ ଆଗକୁ ହୁଏତ ସବୁ କଥା ପଦାକୁ ଆସିବ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ନିରଞ୍ଜନ ଇଏ ବଡ଼ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଲାଣି ଏବଂ ସେପଟେ ଦିଲୀପଙ୍କ ସ୍ତ୍ରୀଙ୍କର ଅକାଳ ବିୟୋଗ ମଧ୍ୟ ହୋଇଛି ସେ ଆତ୍ମହତ୍ୟା କରିଛନ୍ତି କିନ୍ତୁ ବଡ଼ କଥା ହେଉଛି ଏଠି ପ୍ରକୃତରେ ଜ୍ୟୋତିରଞ୍ଜନ ସିଏ ନା ଦିଲୀପ ୟାକୁ ନେଇ ଏପର୍ଯ୍ୟନ୍ତ ବି ସସ୍ପେନ୍ସ ନିଶ୍ଚିତ ଭାବରେ କହିବା ଇଏ ଏକ ଦୁଃଖଦ ଘଟଣା ଆପଣ ଜାଣିଥିବେ ଓଡ଼ିଶାରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଥିଲେ କିନ୍ତୁ ଡେଡ୍ବଡି ନେବାରେ ଏମିତି ଅବହେଳା ହେଇନଥିଲା ଏମିତି ଅନେକ ଦ୍ୱନ୍ଦ୍ୱ ଆସିଥିଲା କିନ୍ତୁ ସଠିକ ଲୋକ ସଠିକ ପରିବାର ଲୋକ ତାଙ୍କର ଡେଡ୍ବଡି ନେଇକି ଯାଇଥିଲେ ସଂସ୍କାର କରିଥିଲେ କିନ୍ତୁ ଏଇଠି ଗତ 29 ତାରିଖରେ 4 ଜଣ ଏସି କମ୍ପ୍ରେସର ଫାଟି ଆହତ ହୋଇଥିଲେ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ସେହି ହସ୍ପିଟାଲରେ ହିଁ ଭର୍ତ୍ତି ହୋଇଥିଲେ ଏବଂ 4 ଜଣଙ୍କ ମଧ୍ୟରୁ 29 ତାରିଖର ଦୁର୍ଘଟଣା ପରେ 30 ତାରିଖରେ ଜଣଙ୍କର ମୃତ୍ୟୁ ହେଲା ସେ ମୃତ୍ୟୁ ବ୍ୟକ୍ତିକୁ ଚିହ୍ନି ପାରିଲେ ନାହିଁ ଦେଖନ୍ତୁ ସେଠି ଯୋଉ ଆଉଟସୋର୍ସିଂ ଏଜେନ୍ସିର କର୍ମଚାରୀମାନେ କାମ କରୁଥିଲେ ସେମାନେ ହସ୍ପିଟାଲର କର୍ମଚାରୀ ବୋଲି ନାହାନ୍ତି ବୋଲି ହସ୍ପିଟାଲ ସଫେଇ ଦଉଛି କିନ୍ତୁ ସେମାନଙ୍କୁ କିଏ କେମିତି ଆହତ ହେଲେ ସେ ଆହତ ବ୍ୟକ୍ତିଙ୍କ ନାମ କ'ଣ ସିଏ ପରିଚୟ ଠିକ ଭାବରେ ଦିଆଯାଇନଥିଲା ଯାହାଫଳରେ କି ଏତେ ବଡ ଦ୍ୱନ୍ଦ୍ୱ ଘଟିଛି ଅନ୍ୟ ଯେଉଁ ବ୍ୟକ୍ତି ଜଣେ ସେ ଆଉଟସୋର୍ସିଂର ଏସି କର୍ମଚାରୀ ସେ ନାମ ଜଣାଇଥିଲେ ଯେ କେଉଁମାନେ ଆହତ ହୋଇଛନ୍ତି କିନ୍ତୁ କେଉଁମାନେ କିଏ କେଉଁ ବ୍ୟକ୍ତି ସେ ନାଁଟା କାହାକୁ ଜଣାନଥିଲା ଯାହାଫଳରେ କି ଏତେ ବଡ ଦ୍ୱନ୍ଦ୍ୱ ହୋଇଛି ଯୋଉଦିନ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଛି ବୋଲି ସମସ୍ତେ ବିଚଳିତ ହୋଇପଡ଼ିଲେ ଦିଲୀପ ସାମନ୍ତରାୟଙ୍କ ଗାଁ ଲୋକ ପରିବାର ଲୋକ ସମସ୍ତେ ଆସିକି ଏକଜୁଟ ହୋଇଥିଲେ ଏବଂ ପୋଲିସ ଉପସ୍ଥିତିରେ ଯୋଉଟା କି ଡେଡ୍ବଡିକୁ ପୋଷ୍ଟମର୍ଟମ କରାଗଲା ଇନକ୍ୱେଷ୍ଟ କରାଗଲା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଚିହ୍ନିଲେ ହଁ ଇଏ ଦିଲୀପ ସାମନ୍ତରାୟ ଆଉ ତାଙ୍କର ମୃତ୍ୟୁ ଘଟିଛି ଏମିତି କହିକି ତାଙ୍କ ଗାଁ ଲୋକ ମଧ୍ୟ ନେଇକି ସଂସ୍କାର କରିଥିଲେ କିନ୍ତୁ ଗତକାଲି ସନ୍ଧ୍ୟା 8:30 ବେଳେ ଯେତେବେଳେ ଡକ୍ଟର ମାନେ ରାଉଣ୍ଡରେ ବାହାରିଥିଲେ ରାଉଣ୍ଡରେ ବାହାରିକି ଗଲାବେଳେ ସେଇ ଯୋଉ ଜ୍ୟୋତି ମଲ୍ଲିକ ବଞ୍ଚିଛନ୍ତି ଏବଂ ଜ୍ୟୋତି ମଲ୍ଲିକଙ୍କର ପରିବାର ଲୋକ ମଧ୍ୟ ଦୀର୍ଘ 6 ଦିନ ହେଲା ଜ୍ୟୋତି ମଲ୍ଲିକ ବଞ୍ଚିଛନ୍ତି ବୋଲି ତାଙ୍କର ପରିବାର ଲୋକେ ଯାଇକି କଥାବାର୍ତ୍ତା ହେଉଛନ୍ତି ସମସ୍ତ ପ୍ରକାର ସେ ଆଶା ବାନ୍ଧିକି ରହିଥିଲେ କିନ୍ତୁ ହଠାତ୍ ଏଇ ଯୋଉ ଟୁଇଷ୍ଟ ଆସିଗଲା ଯେ ନିଜେ ରୋଗୀ ଜଣକ ଯେତେବେଳେ ସେ ଚେତାର ବାହାରିଲେ ବା ଭେଣ୍ଟିଲେଟରରୁ ବାହାରିକି ଆସିଲେ ସେ କହିଲେ ନା ମୁଁ ଜ୍ୟୋତି ମଲ୍ଲିକ ନୁହଁ ମୁଁ ହଉଛି ଦିଲୀପ ସାମନ୍ତରାୟ ସେଇଠି ଅକଳ ଏଇ ଯୋଉ ଡକ୍ଟର ମାନଙ୍କ ମନରେ ଗୋଟେ ଚିନ୍ତା ପଶିଲାରେ କେତେ ବଡ଼ ଗୋଟେ ଭୁଲ ହେଇଯାଇଛି ଯୋଉମାନେ ଯାହାକୁ ମୃତ୍ୟୁ ଘୋଷଣା କରାଯାଇଛି ସିଏ କହୁଛନ୍ତି ଯେ ମୁଁ ବଞ୍ଚିଛି ଏବଂ ଯୋଉକୁ ବଞ୍ଚିଛି ଯାହାକୁ ଆମେ ଭାବୁଛୁ ସେ ମୃତ ହେଇଯାଇଛି ଏତେ ବଡ଼ ଯାହାକୁ ତାଙ୍କ ଯଦି ବି ହୋଇଛି ତାହେଲେ କେମିତି ହୋଇଛି ତାକୁ ନେଇ ଏଠି ବଡ଼ ପ୍ରଶ୍ନ ଏଥିପାଇଁ ଦାୟୀ କିଏ ଏବଂ ପ୍ରକୃତରେ ଜ୍ୟୋତିରଞ୍ଜନ ନା ଇଏ ବ୍ୟକ୍ତି ଜଣକ ଯିଏ ଭେଣ୍ଟିଲେଟରରୁ ବାହାରିଛନ୍ତି ସେ ଦିଲୀପ ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ୱଷ୍ଟ ହୋଇପାରିବ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ